ଆମ ଆପାର୍ଟମେଣ୍ଟ ଛାତ ଉପରେ ବୁଲିବାକୁ ଭାରି ଭଲ ଲାଗେ। ଡାହାଣକୁ ଅନେଇଲେ ଲିଙ୍ଗରାଜ ମନ୍ଦିର ତ ବାଁ ଆଡ଼େ ଧଉଳି। ଏଥର କିନ୍ତୁ ମନଟା ମରିଗଲା। ଦିନ 11ଟା ବେଳକୁ ବି ସବୁ ଝାପ୍ସା। ଆକାଶ ପୃଥିବୀ ଭିତରେ କେଉଁଠି ନେସି ହେଇ ରହିଯାଇଥିଲା ଲିଙ୍ଗରାଜ ଆଉ ଧଉଳି। ଭାରି ମନ ଦୁଃଖରେ ତଳକୁ ଆସିଲି। କହିଲି, ହା, କିଛି ଦିଶୁନି। ଝିଅ କହିଲା, ମା, କାଲି ଦୀପାବଳିରେ ଯେଉଁ ବାଣ ଫୁଟିଛି ସେ ଧୂଆଁ କ'ଣ ଗଲାଣି ଯେ ତତେ ଲିଙ୍ଗରାଜ ଆଉ ଧଉଳି ଦେଖାଯିବ? ତୁ ନିଶ୍ୱାସ ଟିକେ ନେଇପାରୁଛୁ, ସେତିକି ଯଥେଷ୍ଟ। ଆହା, ଧୂଆଁ, ଖାଲି ଧୂଆଁ। ବାଣ, କଳକାରଖାନା, ଗାଡ଼ି ମଟର ସମସ୍ତଙ୍କ ଧୂଆଁ ଧୂଳି ମିଶି ବାୟୁମଣ୍ଡଳଟାକୁ ଦୂଷିତ କରିସାରିଲାଣି ଯେ କେତେ ଜଲ୍ଦି ଆମେ କୁଟିଳ ଅତୀତକୁ ପଛକୁ ଠେଲି ଦେଇପାରୁ। ସେଇ ଟୋପାଏ ଅମ୍ଳଜାନ ପାଇଁ କୋଭିଡ୍ ବେଳେ କେତେ ନାରଖାର ହେଇ ଶହ ଶହ ଲୋକ ମୃତ୍ୟୁକୁ ଜବରଦସ୍ତ ବରଣ କରିନେଲେ। ଈଶ୍ୱର ଆମକୁ ପର୍ଯ୍ୟାପ୍ତ ଅମ୍ଳଜାନ ଦେଇଛନ୍ତି, ଅଥଚ ଆମେ ତାକୁ ବି ଠିକରେ ରଖିପାରୁନୁ। ସତରେ ଆମେ କାହାକୁ ଭଲ ପାଉ? ଈଶ୍ୱର, ଅମ୍ଳଜାନ ନା ମୃତ୍ୟୁକୁ? ବିଚାର ଆପଣମାନଙ୍କର।